ସୁରିଲା ଶାୟରୀ ପୁଣି କେତେବେଳେ ନାୟକଙ୍କ ମନର ରାଣୀ। ଏପରି ଏକ ରୋମାଣ୍ଟିକ କନସେପ୍ଟକୁ ନେଇ ଏହି ମ୍ୟୁଜିକ୍ ଭିଡ଼ିଓଟିକୁ ନିର୍ମାଣ କରାଯାଇଛି। ଏଥିରେ ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି ଅଙ୍କିତା ଏବଂ ଜୟ। ସୁଟିଂରୁ ଫ୍ରି ହୋଇ ଅନେକ ଇଣ୍ଟରେଷ୍ଟିଂ କଥା ସେୟାର କରିଥିଲେ ଆମ ରିପୋର୍ଟରଙ୍କ ସହିତ। ଶାୟରଙ୍କ ଶାୟରୀ ବନିଛନ୍ତି ଆଉ ଶାୟରୀ ବନି ନିଜ ପ୍ରେମିକର ହୋଶ ଉଡ଼ାଇଛନ୍ତି ଅଙ୍କିତା। ଏପରି ଏକ ରୋମାଣ୍ଟିକ କନସେପ୍ଟକୁ ନେଇ ତିଆରି ହୋଇଛି ଏହି ଆଲବମ୍ ସଙ୍ଗ, ଯେଉଁଥିରେ ଯୋଡ଼ିଦାର ରୂପରେ ନଜର ଆସିଛନ୍ତି ଅଙ୍କିତା ଏବଂ ଜୟ। ଗୋଟେ ଦିନ ଯଦି ତତେ ମନ ଭାବେ ସରେ ନାହିଁ ଏଇ ରାତି, ତତେ ନ ଦେଖିଲେ ଲାଗୁଛି ଏମିତି ଧଡ଼କୁନି ଏଇ ଛାତି ମୋ ଅଠର ଚୁମ୍ବନ। ଦୁଇ ଷ୍ଟାର ଏଥିରେ ପ୍ରଥମ ଥର ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି। ଆଲବମ୍ ସଙ୍ଗକୁ ନେଇ ଦୁଇ ନାୟକ ଏବଂ ନାୟିକା କ'ଣ କୁହନ୍ତି ଆସନ୍ତୁ ଶୁଣିବା। ଆକ୍ଚୁଲି ବହୁତ ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ମ୍ୟୁଜିକ୍ ଭିଡ଼ିଓ କଲି। ମୁଁ କ୍ୟାରିୟର୍ ତ ଷ୍ଟାର୍ଟ କରିଥିଲି ଗୋଟେ ରିଆଲିଟି ଶୋରୁ, ତାପରେ ଏଇଟା ତାପରେ ମୁଭିଜ୍ କରିଛି, ତିନିଟା ମୁଭି ସୁଟ୍ ସରିଲାଣି, ବଟ୍ ମ୍ୟୁଜିକ୍ ଭିଡ଼ିଓ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କଲି। ସୋ ବହୁତ ଖୁସି, ଆଣ୍ଡ ସେଇଟା ବି ମ୍ୟୁଜିକ୍ ଭିଡ଼ିଓ ବହୁତ ଡିଫରେଣ୍ଟ ଗୋଟେ କାଇଣ୍ଡ ଅଫ୍ ମ୍ୟୁଜିକ୍ ଭିଡ଼ିଓ, ଆଣ୍ଡ ସେଇଟା ବି ତରଙ୍ଗର ଗୋଟେ ଫାର୍ଷ୍ଟ ଟାଇମ୍ ସେମାନେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ତାଙ୍କ ମ୍ୟୁଜିକ୍ ଭିଡ଼ିଓ। ଆଣ୍ଡ ଲୁବୁନ୍ ଟୁବୁନ୍ ସାର୍ଙ୍କ ଡାଇରେକ୍ସନ୍ରେ, ଏଲ୍ ଟି ପ୍ରଡ଼କ୍ସନ୍ର ଗାଇଡ଼େନ୍ସରେ ବହୁତ ହ୍ୟାପି କଲି। ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ମ୍ୟୁଜିକ୍ ଭିଡ଼ିଓ ହେଇଛି, ଆଣ୍ଡ ଅଲରେଡ଼ି ତାଙ୍କର ଭିୟୁଅର୍ସ ଏତେ ବଢ଼ିସାରିଲେଣି ୟୁଟ୍ୟୁବ୍ରେ। ମୋ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଯେହେତୁ ଏଇଟା ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଆଉ ମୋତେ ଲୁବୁନ୍ ଭାଇ ଚାନ୍ସ ଦେଲେ, ଲୁବୁନ୍ ଭାଇ ଟୁବୁନ୍ ଭାଇ ଦିଅନ୍ତ ମିଶିକି ଚାନ୍ସ ଦେଲେ ମୋତେ। ଆଣ୍ଡ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ମୁଁ ଏତେ ଭଲ ପରଫର୍ମ କରିପାରିବି ବୋଲି, ମୋ ଭିତରେ ଏ କ୍ୱାଲିଟିଟା ଅଛି ବୋଲି ଲୁବୁନ୍ ଭାଇ ଓ ଟୁବୁନ୍ ଭାଇ ତାଙ୍କ ଥ୍ରୁରୁ ମୁଁ ଜାଣିଲି। ଆଣ୍ଡ ଦିନ ସାରା ତ ଆମକୁ ବହୁତ ଖଟିଛନ୍ତି, ସେ ବହୁତ ଖଟିଛୁ ଆମେ, ଆଣ୍ଡ ସମୁଦ୍ର ବାଲି ପୁରା ଚଟି ଦେଇଛନ୍ତି ଆମକୁ, କିନ୍ତୁ ଦିନ ସାରା ଭିତରେ ଯେଉଁ କଷ୍ଟଟା ଆମେ କରୁଛୁ ଏବେ ଆମେ ଦର୍ଶକଙ୍କ ଫିଡ଼ବ୍ୟାକ୍ ପାଉଛୁ, ବହୁତ ଭଲ ଭଲ ଫିଡ଼ବ୍ୟାକ୍ ଆମକୁ ମିଳୁଛି। ଆଣ୍ଡ କୋରିଓଗ୍ରାଫି କରିଛନ୍ତି ଲୁବୁନ୍ ଟୁବୁନ୍, କେମିତି ଥିଲା ପୁରା ଜର୍ଣ୍ଣି ସବୁ ବିଷୟରେ ଆମ ସହିତ ସେୟାର କରିଥିଲେ। ଯେତେବେଳେ ଏଇ ମୋ ସୁରିଲା ଶାୟରୀ ଗୀତଟି ଆମେ ପିକ୍ଚରାଇଜେସନ୍ କଲୁ, ତା ଦେହରେ ଜୟ ଏବଂ ଅଙ୍କିତାକୁ ଆମେ ନେଲୁ, ପ୍ଲାନିଂ ଥିଲା ବି ଆମର ଯେ ତାଙ୍କୁ ନେଇକି ଆମେ ମ୍ୟୁଜିକ୍ ଭିଡ଼ିଓ କରିବୁ, କାହିଁକିନା ଆ ପୂର୍ବରୁ ସେମାନେ କେବେ ବି ମ୍ୟୁଜିକ୍ ଭିଡ଼ିଓ କରିନଥିଲେ। ଆମେ ରମ୍ଭାରେ ସୁଟ୍ କରିଥିଲୁ ଏବଂ ବ୍ରହ୍ମପୁରରେ ସୁଟ୍ କରୁଛୁ, ରମ୍ଭାରେ ସୁଟ୍ କରୁଛୁ, ଗୋପାଳପୁରରେ ସୁଟ୍ କରୁଛୁ। ବେଶୀ କଷ୍ଟ ଲାଗୁଥିଲା ଯେ ଗୋଟେ ଦିନରେ, ୱାନ୍ ଡେରେ ଆମେ ଟୋଟାଲ୍ ଭିଡ଼ିଓକୁ ପିକ୍ଚରାଇଜେସନ୍ କରିଛୁ, କେତେ କଷ୍ଟ କରିବାକୁ ପଡ଼ିଛି ଆପଣମାନେ ଗୀତ ଦେଖିଲା ପରେ ଜାଣିପାରିଥିବେ। ଆମେ ପ୍ଲାନିଂ କରୁ, ପୁରା ଏଡିଟିଂକୁ ଆଖିରେ ରଖିକି ଆମେ ସୁଟ୍ କରୁ, ସେମିତି ନୁହେଁ କି ଆମେ ସୁଟିଂ କରିଦେଉ ପରେ ଆମେ ଏଡିଟିଂ କରୁ, ସେମିତି ନାହିଁ। ପୁରା ଏଡିଟ୍ ହେଲା ପରେ କେମିତି ଲାଗିବ ଭିଡ଼ିଓ, ତ ଆମେ ସେଇଟାକୁ ଆଖି ଆଗରେ ରଖିକି ହିଁ ଆମେ ସବୁକିଛି ସୁଟିଂ ପ୍ଲାନିଂ କରୁ। ସେ କନସେପ୍ଟ ୱାଇଜ୍ ହେଉ, କେମିତି ଆପଣଙ୍କର ସଟ୍ ଟେକିଂ ହେଉ, କିଛି ନ୍ୟୁ ଟେକ୍ନୋଲୋଜି ଆମେ ୟୁଜ୍ କରିବୁ, କିଛି ଟେକ୍ନିକ୍ ୟୁଜ୍ କରିବୁ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ ପ୍ରେଜେଣ୍ଟ ମାନେ କଲା ପରେ ଦେଖିଲା ପରେ। ରାତିରେ ଆଖି ସ୍ମୃତିରେ ଆ, ସତରେ ଆଖି ସପନେ ଆ, ତୋ ବିନା ଏକା ଲାଗୁଛି ଆଜି ଥରୁଟେ ଆ ତୁ ଥରୁଟେ ଆ। ସଙ୍ଗର ଅନେକାଂଶ ସୁଟିଂ ମଧ୍ୟ ସି ବିଚ୍ରେ କରାଯାଇଛି, ଯାହାର ଅନୁଭୂତି ରହିଥିଲା ଟିକେ ଡିଫରେଣ୍ଟ। ଦୁଇ ଷ୍ଟାରଙ୍କ ରିଲ୍ ରୋମାନ୍ସ ଆଉ ସଙ୍ଗ ମଝିରେ ଡାଇଲଗ୍ ଟ୍ରାକ୍ ଆହୁରି କଲରଫୁଲ୍ କରିଛି ସଙ୍ଗ। କୋଉଠି ଅଛୁ ତୁ, କେମିତି ଅଛୁ, ମନେ ରଖିଛୁ ନା ଭୁଲି ଯାଇଛୁ, ଖୋଜୁଛି ତତେ ମୁଁ ଆରେ ପ୍ରିୟା, ତୁଇ ତ ମୋର ଛୋଟ ଦୁନିଆ।
म्यूजिक अंकिता और जय का कॉस्ट्यूम होइछि पूरा बट सबले कह माने लुबुन संग सबले कहिबा उचित माने जेबे भी हमें फ्लो रे थाउ आफ्टर एवरी माने गेटिंग रेडी पूरा मेकअप कॉस्ट्यूम सब पर जेबे हमें शूटिंग फ्लो रे थाउ कि जेबे हमें शूट करथौ सबले से कहंती शूट ऊपर ध्यान दियो कॉस्ट्यूम ऊपर ध्यान दियोनी तो मोर फास्ट जेतबले मु शूट कली मोर एक्चुअली के कॉस्ट्यूम ऊपर ध्यान पड़े थे एक्चुअली मु केमती लागुथबी कोन देखाउथबी केमती अच्छी गेटअप तो एमती टाइप टिके हडबड रे आमी माने रेडी ହେଇଥିଲୁ ତ ସେଇ ତା ଉପରେ ମୋର କଷ୍ଟ୍ୟୁମ ଉପରେ ଧ୍ୟାନ ପଡ଼ିଥିଲା ତ ୟୁଟ୍ୟୁବରେ ଅପଲୋଡ ହେଉ ହେଉ ଲକ୍ଷାଧିକ ଲାଇକ୍ସ ବି ମିଳିସାରିଲାଣି ଦର୍ଶକଙ୍କୁ ମଧ୍ୟ ବେଶ ପସନ୍ଦ ଆସିଛି ଅଙ୍କିତା ଏବଂ ଜୟଙ୍କ ଯୋଡ଼ି।